ପକ୍କା ଘର ପାଇଁ ପିସିର ଚକ୍ରବ୍ୟୁହରେ ଅଭିମନ୍ୟୁ। ସେଦିନ ଅଭିମନ୍ୟୁ କୁରୁକ୍ଷେତ୍ରରେ ସପ୍ତରଥୀଙ୍କ ଭୀରୁତାର ଶିକାର ହୋଇଥିଲେ। ଏ ଅଭିମନ୍ୟୁ କିନ୍ତୁ ବିକଟାଳ ବ୍ୟବସ୍ଥା ଭିତରେ ଆସ୍ଥାନ ଜମାଇଥିବା କିଛି ଜନଦୋହୀଙ୍କ ଯାତନାରେ ଜର୍ଜରିତ। ହାତଗୁଞ୍ଜା ଦେଇପାରୁନି ବୋଲି ତାଲିକାର ଏକ ନମ୍ବରରୁ ଯାଇ 77 ନମ୍ବରରେ ପହଞ୍ଚିଲାଣି। ନା ଏକରେ ଅଛି ଶୁଣିଥିଲି, ଆଗରୁ ଯାଇ କମ୍ପ୍ୟୁଟର ଦେଖିଥିଲି, ଏବେ ଯେତେବେଳେ ଆସିଲା ସଡନ ଦେଖିଲା ବେଳକୁ 77 ମୋ ନାଁ ଯାଇଛି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅଭିମନ୍ୟୁଙ୍କ ଅଭିଯୋଗ ପହଞ୍ଚାଇବାକୁ କଥା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅଭିମନ୍ୟୁ ବେହେରା ସେ ମୋତେ ଲେଖି ଜଣେଇଛି, ଇଏ କପି ମୁଁ ନରେନ୍ଦ୍ର ମୋଦିଙ୍କୁ ଦେବି। ରାଜ୍ୟରେ ଏମିତି ହଜାର ହଜାର ଅଭିମନ୍ୟୁ ବ୍ୟବସ୍ଥାର ଚକ୍ରବ୍ୟୁହରେ ଅସହାୟ। ପିସି ନଦେଲେ ଆବାସ ତାଲିକାରେ ଚଢ଼ୁନି କି ନା ଦେଖନ୍ତୁ ମୋ ସହ ପ୍ରଶ୍ନକାଳ। ପକ୍କା ଘର, ପିସି ଚକ୍ରବ୍ୟୁହ, ଅଭିମନ୍ୟୁ, ଆଜି ରାତି 8:30।